नमस्कार, रेडियो ओडिशाकु स्वागत। आसन्तु शुणिब वर्तमानर किछि मुख्य खबर। बुलबुल लैला बात्यार रूप पश्चिमबंग ओ बांग्लादेश मुहाँइबा परे ओडिशारे वर्षा संभावना। लिंगराज महाप्रभुंक दामोदर बेश सोशल मीडियारे भाइराल। धरा पड़िले हाथीदांत ओ कलरापत्रिया बाघ चमड़ा बेपारी चारि गिरफ। बलांगीरें 5T सचिव भिके पांडियान स्वास्थ्य सेवा संपर्क में ने रोगी मत। 7 दिन में धरा पड़े 7 नकली शिक्षक जाल प्रमाणपत्र करुले शिक्षकता। धर्मशाला पहुंचले मोदी, उद्घाटन करेंगे निवेशक सम्मेलन। कतारपुर भारत पूर्वतन प्रधानमंत्री मागिला जेड प्लस सुरक्षा, पाक देला खोला गाड़ी। वर्तमान विस्तृत खबर। दक्षिण पूर्व बंगोपसगर सृष्ट लघुचाप बात्या बुलबुल रूप नहीं। बात्या बुलबुल ଘଣ୍ଟାକୁ 7 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରୁଛି। ବାତ୍ୟା ଫନିର ତାଣ୍ଡବ ଦୃଶ୍ୟ ମନରୁ ଲିଭୁଣି। ପୁଣି ସୃଷ୍ଟି ହୋଇଥିବା ବାତ୍ୟା ବୁଲବୁଲ ଓଡ଼ିଶାବାସୀଙ୍କ ଚିନ୍ତା ବଢ଼ାଇ ଦେଇଥିଲା, କିନ୍ତୁ ଆଶ୍ୱସ୍ତିର ବିଷୟ ଏହା ଯେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଏହି ବାତ୍ୟା ବର୍ତ୍ତମାନ ଓଡ଼ିଶା ଛାଡ଼ି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇଛି। ବାତ୍ୟା ବୁଲବୁଲ ଆସନ୍ତା 24 ଘଣ୍ଟାରେ ଭୟଙ୍କର ଏବଂ 36 ଘଣ୍ଟାରେ ଅତି ଭୟଙ୍କର ରୂପ ନେବା ସମ୍ଭାବନା ରହିଛି। ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଫଟୋ। କଡ଼ା ସୁରକ୍ଷା ଓ ମୋବାଇଲ ବାରଣ ସତ୍ତ୍ୱେ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଗର୍ଭଗୃହର ବେଶର ଫଟୋ ଜଣେ ବ୍ୟକ୍ତିଙ୍କ ଫେସବୁକ୍ରେ ଭାଇରାଲ ହୋଇଛି। ମନ୍ଦିର ପ୍ରଶାସନ ଓ ASI ପକ୍ଷରୁ କଡ଼ା ନଜର ରଖାଯାଇଥିବା ବେଳେ କିପରି ଭାବେ ମନ୍ଦିର ଭିତରକୁ ମୋବାଇଲ ଗଲା ଓ ଫଟୋ ଉଠାଯାଇ ଭାଇରାଲ ହେଲା ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଚଳିତ ବର୍ଷ ଅକ୍ଟୋବର 14 ତାରିଖରେ ପ୍ରଦୀପ ପାତ୍ର ନାମକ ଜଣେ ବ୍ୟକ୍ତି ନିଜ ଫେସବୁକ୍ ଆକାଉଣ୍ଟରେ ଲିଙ୍ଗରାଜ ମହାପ୍ରଭୁଙ୍କ ଦାମୋଦର ବେଶର ଫଟୋ ପୋଷ୍ଟ କରିଛନ୍ତି। ମୋବାଇଲ ବାରଣ ସତ୍ତ୍ୱେ କିପରି ଭାବେ ଲିଙ୍ଗରାଜ ମହାପ୍ରଭୁଙ୍କ ଦାମୋଦର ବେଶ ଫଟୋ ଭାଇରାଲ ହୋଇଛି ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଧରାପଡ଼ିଲା ହାତୀଦାନ୍ତ ଓ କଲରାପତ୍ରିରେ ବାଘ ଚମଡ଼ା ବେପାରୀ ରାକେଟ୍। ଭବାନୀପାଟଣାରୁ ଗ୍ୟାଙ୍ଗର 4 ଜଣଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଗିରଫ କରିବାରେ ସଫଳ ହୋଇଛି। ବନ୍ୟଜନ୍ତୁ, ହାଡ଼, ନଖ, ଚମଡ଼ା ଆଦି ବହୁ ମୂଲ୍ୟବାନ, ତେଣୁ ଅନେକ ସମୟରେ ଚୋରା ବେପାରୀମାନେ ଏପରି ବିଭିନ୍ନ ପଶୁପକ୍ଷୀଙ୍କର ଦାନ୍ତ, ହାଡ଼, ନଖ ଆଦି ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କାର ରୋଜଗାର କରୁଛନ୍ତି। ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପରଠାରୁ ସବୁ ଡାକ୍ତରମାନେ ଓପିଡି ଠାରୁ ୱାର୍ଡ ଯାଏ କିଛି ନା କିଛି ପରିବର୍ତ୍ତନ ଆସୁଛି, କାରଣ ଯେକୌଣସି ସମୟରେ ବିଭିନ୍ନ ଡାକ୍ତରଖାନାକୁ ଅଚାନକ ଗସ୍ତ କରୁଛନ୍ତି 5T ସଚିବ। ଆଜି 5T ସଚିବ ଭିକେ ପାଣ୍ଡିଆନ ଅଚାନକ ବଲାଙ୍ଗୀର ଜିଲ୍ଲା ଗସ୍ତ କରି ବିଭିନ୍ନ ମେଡିକାଲ ବୁଲି ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରିବେ। ରୋଗୀଙ୍କୁ ଠିକ୍ ଭାବେ ସ୍ୱାସ୍ଥ୍ୟସେବା ମିଳୁଛି କି ନାହିଁ, ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କୁ ମେଡିକାଲରେ ଉତ୍ତମ ବ୍ୟବହାର ମିଳୁଛି କି ନାହିଁ, ଡାକ୍ତରଖାନାରେ ରୋଗୀଙ୍କୁ ମିଳୁଥିବା ସୁବିଧା ସମ୍ପର୍କରେ ମତାମତ ସିଧାସଳଖ ପଚାରି ବୁଝିବେ। ବିକେ ପାଣ୍ଡିଆନଙ୍କ ସହ ଏହି ଗସ୍ତରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ମଧ୍ୟ ଉପସ୍ଥିତ ରହିଛନ୍ତି। ବ୍ରହ୍ମପୁର ଝାରକୋଟ ବ୍ଲକ ଅଞ୍ଚଳରୁ ପୁଣି 3 ଜଣ ନକଲି ଶିକ୍ଷକ ଚିହ୍ନଟ ହୋଇଛନ୍ତି। ଜାଲ ପ୍ରମାଣପତ୍ରରେ ଶିକ୍ଷକତା କରୁଥିବା ନେଇ ଜିଲ୍ଲା ଶିକ୍ଷାଧିକାରୀ ସୂଚନା ଦେଇଛନ୍ତି। ତେବେ 7 ଦିନ ମଧ୍ୟରେ ଧାରାକୋଟ ବ୍ଲକରେ 7 ଜଣ ନକଲି ଶିକ୍ଷକ ଚିହ୍ନଟ ହେଲେଣି। ଚିହ୍ନଟ ହୋଇଥିବା ଅଭିଯୁକ୍ତଙ୍କ ବିରୋଧରେ ଏତଲା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଓ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଧର୍ମଶାଳାରେ ପହଞ୍ଚିଛନ୍ତି। ଅଭିନେତ୍ରୀ ୟାମି ଗୌତମୀ ମୋଦିଙ୍କୁ ସ୍ୱାଗତ କରିଥିଲେ। କିଛି ସମୟ ପରେ ନିବେଶକ ସମ୍ମିଳନୀର ଉଦ୍ଘାଟନ ହେବ। ହିମାଚଳରେ ଔଦ୍ୟୋଗିକ ନିବେଶ ବୃଦ୍ଧି କରିବା ପାଇଁ ପ୍ରଥମଥର ପାଇଁ ଦେବଭୂମିରେ ଗ୍ଲୋବାଲ ଇନ୍ଭେଷ୍ଟ ମିଟ୍ ହୋଇଛି। 2 ଦିବସୀୟ ଇନ୍ଭେଷ୍ଟ ମିଟ୍ରେ ଦେଶ ବିଦେଶର ନାମୀଦାମୀ ଉଦ୍ୟୋଗପତିମାନେ ସମାରୋହରେ ସାମିଲ ହେବେ। ଭାରତ କତାରପୁର ଯାଉଥିବା 550 ଜଣିଆ ପ୍ରଥମ ଦଳରେ ସାମିଲ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଲାଗି ଜେଡ୍ ପ୍ଲସ୍ ଶ୍ରେଣୀର ସୁରକ୍ଷା ଉପଲବ୍ଧ କରିବାକୁ ପାକିସ୍ତାନକୁ ଦାବି କରିଛି। ମାତ୍ର ପାକିସ୍ତାନ ମନମୋହନଙ୍କ ଲାଗି ବ୍ୟାଟେରୀ ଚାଳିତ ଖୋଲା କାର୍ର ବନ୍ଦୋବସ୍ତ କରିଛି। ଏହାକୁ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଗୁଇନ୍ଦା ଏଜେନ୍ସି ପୂର୍ବରୁ କତାରପୁରରେ ଆତଙ୍କୀ ଆକ୍ରମଣର ଆଶଙ୍କା ଥିବା ଆଲର୍ଟ ଜାରି କରିସାରିଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବୁଲବୁଲ ଲେଲା ବାତ୍ୟାର ରୂପ ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁଇବା ପରେ ଓଡ଼ିଶାରେ ବର୍ଷା ସମ୍ଭାବନା। ଲିଙ୍ଗରାଜ ମହାପ୍ରଭୁଙ୍କ ଦାମୋଦର ବେଶ ସୋସିଆଲ ମିଡିଆରେ ଭାଇରାଲ। ଧରା ପଡ଼ିଲେ ହାତୀଦାନ୍ତ ଓ କଲରାପତ୍ରିରେ ବାଘ ଚମଡ଼ା ବେପାରୀ ଚାରି ଗିରଫ। ବଲାଙ୍ଗୀରରେ 5T ସଚିବ ଭିକେ ପାଣ୍ଡିଆନ ସ୍ୱାସ୍ଥ୍ୟସେବା ସମ୍ପର୍କରେ ନେବେ ରୋଗୀଙ୍କ ମତ। 7 ଦିନରେ ଧରା ପଡ଼ିଲେ 7 ନକଲି ଶିକ୍ଷକ ଜାଲ ପ୍ରମାଣପତ୍ର ଦେଇ କରୁଥିଲେ ଶିକ୍ଷକତା। ଧର୍ମଶାଳାରେ ପହଞ୍ଚିଲେ ମୋଦି, ଉଦ୍ଘାଟନ କରିବେ ନିବେଶକ ସମ୍ମିଳନୀ। କତାରପୁର ଭାରତ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଲାଗି ମାଗିଲା ଜେଡ୍ ପ୍ଲସ୍ ସୁରକ୍ଷା, ପାକ୍ ଦେଲା ଖୋଲା ଗାଡ଼ି। ବର୍ତ୍ତମାନ ପାଇଁ ଏତିକି। ରାଜ୍ୟ ଓ ଦେଶ ବିଦେଶର ଖବର ପାଇଁ ଶୁଣନ୍ତୁ ରେଡ଼ିଓ ଓଡ଼ିଶା। ଧନ୍ୟବାଦ।